भुवनेश्वर मार्केट रे हमरो सब वर्ष फेब्रुअरी लास्ट रु मे जून पर्यंत आमे वाटरमेलन प्राय देखिया को पाऊ सब वर्ष मते बहुत भल लागे वाटरमेलन पिला उनको मोर भल लागे तनु मु बहुत मात्रा रे वाटरमेलन खाए कारण इथरे बहुत एंटीऑक्सीडेंट थाए आ हमरो खरा दिने हम बॉडी को टिके स्ट्रेस फ्री करे आ हमरो बॉडी रो जो वाटर कंटेंट रहिया कथा सेटा उसे बैलेंस करे। आगुरु तो आम सब नाली कलर वाटरमेलन खाऊ किंतु आजिकाली आफ्रिका भेरइटर गोटे येलो कलर वाटरमेलन आसला भुवनेश्वर को नाली वाटरमेलन ठार येलो कलर वाटरमेलन टे अधिक टेस्ट अच्छे हनी टाइप टेस्ट आसूँ मुझे भावुचे ये मार्केट समस्ते पसंद करेंगे। हाँ एक्चुअली 20 टंका के जी रही किंतु पीस गोटे गोटे पीस खाइले आप 10 टंका 15 टंका भितर पड़ी आ प्राय गोटे गोटे 5 केजी भितर आसूँ। हाँ निश्चिंत निश्चिंत येलो कलर वाटरमेलन समस्ते टेस्ट कर मानते पूरा बेस्ट टेस्ट अच्छे हर्नी टाइप टेस्ट अच्छे पिला समस्त बड़ मान पसंद आस भाई खरा दिन आसाइ चाहिदा बढ़ुत निश्चित से नाली तरबुज टेस्ट रोच लोक चाहते जिस नापी ସବୁବେଳେ ତ ନେଉଛନ୍ତି ଲୋକ ସବୁ ନା ନା ମୁଁ ଖାଇଥିଲି ଆର ବର୍ଷ ବି ଖାଇଥିଲି ଆଜ୍ଞା ନା ଟେଷ୍ଟଟା ଟିକେ ତାଠୁ ଟିକେ ଅଧିକ ରହିବ ଏଇଟା ନାଲି ନାଲିଠୁ ଟିକେ ଏଇଟା ହଳଦିଆଟା ଟିକେ ମିଠା ଟିକେ ଅଧିକ ରହୁଛି ଆଜ୍ଞା ରେଞ୍ଜଟା ଟିକେ ଆଜ୍ଞା ଅଧିକ ରହୁଛି 10 ଟଙ୍କା ଏପଟେ ରହୁଛି ଅଧିକ ରହୁଛି ନିଶ୍ଚିତ ନୂଆ ଜିନିଷ ଆସିଛି ଯେତେବେଳେ ଗୋଟେ ଟେଷ୍ଟ କରିବାଟା ବି ଲୋକଙ୍କ ପାଇଁ ଭଲ ହେବ ଆଉ ନୂଆ ଜିନିଷଟା ଆସିଛି ନା ତେଣୁକରି ହଳଦିଆରେ ଥରେ ଟେଷ୍ଟ କରିବା ସେଥିରେ ଭଲ ହେବ। 2015 ମସିହାରୁ ମୁଁ ଦୋକାନ ଦେଲିଣି ତରଭୁଜ ଦୋକାନ। ତରଭୁଜ ଦୋକାନ ସଦାବେଳେ ନାଲି ତରଭୁଜଟା ବେପାର ହୁଏ ଏଇ ବର୍ଷ ହଳଦିଆ ତରଭୁଜଟା ଆସିଛି ଲୋକଙ୍କର ବହୁତ ପସନ୍ଦ ଖାଇବାକୁ ବି ବହୁତ ଭଲ ପାଉଛନ୍ତି ଆଉ ସେଥିପାଇଁ ଲୋକ ବହୁତ ଭିଡ଼ ବି ହେଉଛନ୍ତି କିଲୋପ୍ରତି 30 ଟଙ୍କା ବିକ୍ରି ହେଉଛି ଆଉ ନାଲିଟା 20 ଟଙ୍କା ବିକା ହେଉଛି ସେଥିପାଇଁ ଲୋକ ସମସ୍ତଙ୍କର ଫେମସ୍ କଷ୍ଟମର୍କୁ ଆମେ ପଚାରୁଛୁ ଭାଇ ଭଲ ଲାଗୁଛି କହୁଛନ୍ତି ହଁ ଭଲ ଅଛି ଭଲ ଲାଗୁଛି ଭଲ ଟେଷ୍ଟ ଅଛି ଆଉ ଯିଏ ଖାଉଛି ସେ ବି ଚାହୁଁଛନ୍ତି ଆହୁରି ଗୋଟେ ନେବା ପାଇଁ ଆଉ ଗୋଟେ ଭାଇ ଦିଅନ୍ତୁ ଘରକୁ ଆମେ ନେବୁ ଆଉ ସେଥିପାଇଁ ଆମର ଏ ବେପାରଟି ବହୁତ ଭଲ ଚାଲିଛି ବହୁତ ଦୋକାନ ବହୁତ ସଦାବେଳେ ଗହଳି ରହୁଛି ସଦାବେଳେ ପ୍ରାୟ ବହୁତ ସମୟ ଗହଳି ରହୁଛି ଆଉ ସେଥିପାଇଁ ଆମେ ସମସ୍ତେ ଲୋକଙ୍କୁ ସମ୍ମାନ ଦେଇ ବ୍ୟବହାର ଦେଇ ଆଉ ସମସ୍ତ ହାତ ମିଶି ସେଥିପାଇଁ ନାଇଁ ଏଇ ବର୍ଷ ହିଁ ନୂଆ ତ ଆସିଲା ସେଥିପାଇଁ ୟେଲୋଟାକୁ ଲୋକଙ୍କର ବହୁତ ପସନ୍ଦ ବି ମିଠା ବହୁତ ଲାଗୁଛି ମିଠା ଲାଗିବା ୟେଲୋଟା ବସି ଲୋକ ସମସ୍ତେ ନେଉଛନ୍ତି ଆସିଥିଲା ସେଠୁ ଲୋକ ସେଠୁ ଆସୁଛି ଏ ମାଲଟା ସଫିସିଏଣ୍ଟ ବି ମିଳୁନି।